ଭିଜିଲାନ୍ସ ଜାଲେ ରାଉରକେଲା ଆସିଷ୍ଟାଣ୍ଟ ଜିଲ୍ଲାପାଳ ମନୋରଞ୍ଜନ ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ନେ ଭିଜିଲାନ୍ସ ରାଉ ଛେଣ୍ଡେ ଥିବା ଦୁଇଟା ବାସଭବନ ସାଙ୍ଗେ ଭୁବନେଶ୍ୱର ବଡ଼ପାଟଣା ଆପାର୍ଟମେଣ୍ଟରେ ଥିବା ଘରେ କଲିଙ୍ଗନଗର ଥିବା ଭାଇଙ୍କର ଘରେ ସାଙ୍ଗେ ରାଉରକେଲା ଆର୍ଡିଏ କାର୍ଯ୍ୟାଳୟରେ ଚାଲିଛି ଚଢ଼ାଉ। ଚଢ଼ାଉରେ ସାମିଲ ଅଛନ୍ ରାଉରକେଲା ଆରୁ ଭୁବନେଶ୍ୱର ଭିଜିଲାନ୍ସ ଟିମ୍। ଏସପି ହିଁ କହିପାରିବେ ଗୋଟେ ଜାଗାରେ ରେଡ଼ ଚାଲିଛି, ଏସପି ଡିଟେଲ କହିପାରିବେ ଆପଣ, ବୁଝିଲେ କି।